ପ୍ରଚାର ମଇଦାନରେ ବିଜେଡି ବିଧାୟିକାଙ୍କ ଫତୁଆ, ଦଳୀୟ ପ୍ରାର୍ଥୀଙ୍କୁ ଭୋଟ୍ ନ ଦେଲେ ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ ଓ ପ୍ରଧାନମନ୍ତ୍ରୀ ଆବାସ ବନ୍ଦ କରିବାକୁ ଚେତାବନୀ ଦେଲେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। ପ୍ରମିଳାଙ୍କ ବକ୍ତବ୍ୟକୁ ନେଇ ବିଭିନ୍ନ ମହଲରେ ନିନ୍ଦା। ଆଜି ୟୁପିରେ ପ୍ରଥମ ପର୍ଯ୍ୟାୟ ଭୋଟିଂ, ପଶ୍ଚିମ ଉତ୍ତରପ୍ରଦେଶରେ 58ଟି ଆସନରେ ମତଦାନ, ଯୋଗୀ ସରକାରଙ୍କ 9 ମନ୍ତ୍ରୀଙ୍କର ଭାଗ୍ୟ ପରୀକ୍ଷା। ଭିଜିଲାନ୍ସ ଜାଲରେ ସମଲେଶ୍ୱରୀ ମିଲକ ୟୁନିୟନ ଡିଜିଏମ୍ କିଶୋର କୁମାର ନାୟକ, ସାକ୍ଷୀପଡ଼ା ଡେଲାଙ୍ଗସ୍ଥିତ ବାସଭବନ ସହ ସମ୍ବଲପୁର କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ବ୍ରହ୍ମଗିରିରେ ପୁଣି ରାଜନୈତିକ ହିଂସା, ମଣପଡ଼ା ପଞ୍ଚାୟତ ଦଣ୍ଡୁଆସି ପଡ଼ାରେ ବିଜେଡି ବିଜେପି ସମର୍ଥକ ମୁହାଁମୁହିଁ, ଘଟଣାରେ 3ରୁ ଅଧିକ ଜଣ ଗୁରୁତରଙ୍କୁ ବ୍ରହ୍ମଗିରି କେରାଣ୍ଡିଆ ଡାକ୍ତରଖାନାରେ ଭର୍ତ୍ତି, ଘଟଣାକୁ ନେଇ ଗାଁରେ ଉତ୍ତେଜନା। ଏବଂ ଭୁବନେଶ୍ୱର ତମାଣ୍ଡରୁ ଗୋରୁ ଚମଡ଼ା ବୋଝେଇ ଟ୍ରକ୍ ଜବତ, ଆନ୍ଧ୍ରପ୍ରଦେଶରୁ ଆସିଥିଲା ଟ୍ରକ୍, ଅଟକାଇଲା ବଜରଙ୍ଗ ସଂଗଠନ, 25 ଟନ୍ ଗୋରୁ ଚମଡ଼ା ଜବତ, 2 ଗାଡ଼ି ଚାଳକ ଅଟକ।